ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସ୍ୱାଗତ ଅନଲାଇନ୍ ଟିଚ୍ରେ। ଆପଣମାନେ ଜାଣିଥିବେ, ବହୁତ ସାରା ୟୁନିଭର୍ସିଟି ଫିଫ୍ଥ ସେମିଷ୍ଟାରକୁ କରିବାକୁ ଅଫଲାଇନ୍ ମୋଡ଼୍ରେ ନୋଟିସ୍ ପ୍ରକାଶ କରିସାରିଥିଲେ। ଫେବୃଆରୀ ମାସରେ ଆରମ୍ଭ ହେବାକୁ ଯାଉଥିଲା ସମସ୍ତ ୟୁନିଭର୍ସିଟିର ଫିଫ୍ଥ ସେମିଷ୍ଟାର। ଆପଣମାନେ ଜାଣିଥିବେ ତ, 10 ତାରିଖ ପାଖରୁ ସମସ୍ତ କଲେଜ, ଶିକ୍ଷାନୁଷ୍ଠାନ ଅଫଲାଇନ୍ କ୍ଲାସ୍ ଗୁଡ଼ିକ ବନ୍ଦ ହୋଇଯାଇଛି। ଫିଫ୍ଥ ସେମିଷ୍ଟାରଟି କିଭଳି ଭାବରେ ହେବ, ସବୁ ଛାତ୍ରଛାତ୍ରୀମାନଙ୍କ ମନରେ ଏବେ ଚିନ୍ତା ଅଛି। ଦେଖନ୍ତୁ, ଯାହାକି ଏବେ ଏବେ ବ୍ରହ୍ମପୁର ୟୁନିଭର୍ସିଟି ଫିଫ୍ଥ ସେମିଷ୍ଟାରକୁ ପୋଷ୍ଟପୋନ୍ କରିସାରିଛି। ଆପଣଙ୍କ ଆଗରେ ନୋଟିସଟି ଦେଖିପାରୁଥିବେ। ବ୍ରହ୍ମପୁର ୟୁନିଭର୍ସିଟି ଫିଫ୍ଥ ସେମିଷ୍ଟାରକୁ ପୋଷ୍ଟପୋନ୍ କରିଦେଇଛି। ଏହା ପୋଷ୍ଟପୋନ୍ ହେବାକୁ ଯାଉଛି। ତା ସହିତ ଅନ୍ୟ ଗୁଡ଼ିକ ୟୁନିଭର୍ସିଟି ମଧ୍ୟ ତାଙ୍କର ଫିଫ୍ଥ ସେମିଷ୍ଟାର ଅଫଲାଇନ୍ ମୋଡ଼କୁ ପୋଷ୍ଟପୋନ୍ କରିଦେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଦିନକୁ ଦିନ କିଭଳି ଭାବରେ କୋରୋନା ଉପରମୁହାଁ ହେବାରେ ଲାଗିଛି। ଛାତ୍ରଛାତ୍ରୀମାନଙ୍କୁ ସଂକ୍ରମଣକୁ ଆଖି ଆଗରେ ରଖି ୟୁନିଭର୍ସିଟି ଗୁଡ଼ିକ ଯାହାକି ଫିଫ୍ଥ ସେମିଷ୍ଟାର ଏକ୍ଜାମକୁ ପୋଷ୍ଟପୋନ୍ କରିଦେଉଛନ୍ତି। ଯଦି ସଂକ୍ରମଣ ନ କମେ, ବହୁତ ଦିନ ଲାଗି ରହେ, ଫିଫ୍ଥ ସେମିଷ୍ଟାରଟି ଅନଲାଇନ୍ ମୋଡ଼ରେ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତା କିଛି ଦିନ ମଧ୍ୟରେ କୁଳପତି ଆଉ ଉଚ୍ଚଶିକ୍ଷା ବିଭାଗ ନେଇ ଏକ ବୈଠକ ବସିବାର ଅଛି। ବୈଠକରେ ନିଷ୍ପତ୍ତି ନିଆଯିବ ଫିଫ୍ଥ ସେମିଷ୍ଟାରଟି କିଭଳି ଭାବରେ କଣ୍ଡକ୍ଟ କରାଯିବ, ଆଉ ଯେଉଁ 2ଟି ସେମିଷ୍ଟାର ରହିଛି, ଫିଫ୍ଥ ଆଉ ସିକ୍ସଥ, ଅନଲାଇନ୍ ମୋଡ଼ କି ଅଫଲାଇନ୍ ମୋଡ଼ରେ ହେବ, ଆଉ କିଛି ଦିନ ପରେ ଏହି ବୈଠକରେ ଜଣାଇ ଦିଆଯିବ। ମାନେ ବି ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛନ୍ତି, ସେମାନଙ୍କୁ ନିହାତି ଭାବରେ ଏହି ନୋଟିସଟିକୁ ସେୟାର କରିନିଅନ୍ତୁ। ଅନଲାଇନ୍ ଟିସ୍କୁ ପ୍ରଥମ କରି ଆସିଥିଲେ ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନିଅନ୍ତୁ।